ଅନୁଗୁଳ ଜିଲ୍ଲା ନିଶା ଥାନା ପରଙ୍ଗଠାରେ ଲୁଟେରା ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 2 ଲକ୍ଷରୁ ଅଧିକ ଟଙ୍କା। ସୂଚନା ଅନୁଯାୟୀ ପରଙ୍ଗଠାରେ ଥିବା ଏକ ପେଟ୍ରୋଲ ପମ୍ପର ମ୍ୟାନେଜର ଜିତେନ୍ଦ୍ରକୁ ଗୁଳି କରି ଲୁଟେରା ଏହି ଟଙ୍କା ଲୁଟି ନେଇଛନ୍ତି। ଗୁରୁବାର ରାତି 10ଟାରେ 3 ଜଣ ଲୁଟେରା ଏହି କାଣ୍ଡ ଭିଆଇ ଫେରାର ହୋଇଯାଇଛନ୍ତି। ଏହାସହ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଥିଲା ଚୋରିର ସମସ୍ତ ଦୃଶ୍ୟ। ଗୁରୁତର ଅବସ୍ଥାରେ ଜିତେନ୍ଦ୍ରକୁ ପ୍ରଥମେ ଅନୁଗୁଳ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଏ ନେଇ ତନାଘନା ଚଳାଇଛି। ଅଫିସରେ ଥିଲାବେଳେ ମୁଁ ଆଉ ମୋ ଷ୍ଟାଫ୍ 2 ଜଣ ଆସିଲେ, ଜଣେ ମୁଖା ପିନ୍ଧିଥିଲା ଆଉ ଜଣେ ବିନା ମୁଖା ମାରିଲା। ଆସିକି ହଠାତ୍ ମୋ ଷ୍ଟାଫ୍କୁ ଗୋଟେ ଗୋଇଠା ମାରିଲା, କହିଲା ପଇସା ନିକାଲ, ଆଉ ମୋତେ ବି ଗୋଟେ ଗୋଇଠା ମାରିଲା। ଗୋଇଠା ମାରିଲା ପରେ ହଠାତ୍ ଗୁଳି ଫାୟାରିଂ କଲା ମୋ ଗୋଡ଼କୁ, ସେଇଠୁ ପଇସା ମୋ ଡ୍ରରୁ ଆଉ ପିଲାଙ୍କଠୁ ଛଡ଼େଇକି ନେଇଗଲେ। ମୋ ପାଖରୁ 1.5 ଲକ୍ଷ ହେବ ପ୍ଲସ୍ ପିଲାଙ୍କଠୁ ନେଇଯିବ ଗଣା ହେନି ଆଉ। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।